କଣ ହଉଛି କଣ ଗୁର ହଁ ଜୟଗୁରୁ ଜୟଗୁରୁ କଣ ଆଉ ଏଇ ତ ଏମିତି ଚାଲିଛି ଆଉ କଣ ଆଉ ଏ କରିବା। ଭୋଟ ଖବର କଣ କେମିତି ଚାଲିଥିବ? ଭୋଟ ଖବର ତମ ଆଡେ କଣ ଚାଲିଛି ତମେ କଣ ଆମ ଆଡେ କଣ ଖିଆ ପିଆ ଡକା ହକା ସବୁ ଚାଲିଛି। ଏ ଘର ସେ ଘର ସବୁ ଚାଲିଛି। ହଁ ଏମିତି ତ ସବୁ ଯିଏ ଯୁଆଡେ ପାଉନ୍ତି ଖାଇବେ କି ଯାହା କଣ ତାକୁ ଭୋଟ ଦଉଛନ୍ତି। ମଦ ଦିଆ ଦିଆ ଦୂରବସ୍ଥାରେ ଆଜି ଚାଲିଛି। ସୁନା ଗୋଟେ ଜାଗାକୁ ଯାଇଥିଲା ମତେ ପୋଖରୀ ଆଡକୁ ହଁ ସିଏ ଗୋଟେ ବହିଥିଲା ସେଠି ଆମ ଗାଁରେ ତ ଜାଣିଥିବ ତା ନାଁ ଦଦରା ଜିନିଷଟି ହଁ ବା ତା ବୋଉ ଯାଇଥିଲି ସିଏ ଯାହା କହିଲା ଦଦରା ହଗୁରା ଆଖର ତ ବର୍ତ୍ତମାନ ରାଜନୀତି ଆଉ। ସିଏ ଯାହା କହିଲା ତାରି ବିଷୟରେ ପୁରା ଲେଖୁଛି ଏଠି ବସିକିରି ହଁ ହଁ କଣ ଲେଖିଲେ ଶୁଣିବ ନା କଣ ଆଉ ଆଉ ଶୁଣିଲା କଣ କହୁଛି ଆଉ କଣ କିଛି କାମ ନାହିଁ ନାଇଁ ତୁ ବସି ମଝିରେ ମଝିରେ ଏମିତି ଲେଖେ ଭଲ ହଉଛି। ଶୁଣ କିଛି ଦିନ ହେବ ଦଦରା ଖଣ୍ଡିକ ପୁରା ଖାତିରିରେ ବୁଲୁଥିଲା। ହୁଁ ମନ୍ତ୍ରୀ ଅଫିସର କି ଡାକତର ପୁଅ ପରି ସିଏ ଲାଗୁଥିଲା। କିଛି ତାର ଥିଲା ନା କିଛି ନାହିଁ ଦେଖୁନା 2-3 ଦିନ ହେବ କେମିତି ବୁଲୁଛି। ଏଇ ଯୋଉ ଇଲେକ୍ସନ ପୂର୍ବରୁ କେମିତି ବୁଲୁଥିଲା। ହଁ ସେ ତ ରାଜା ପୁଅ ଆପଣ ଆଚ୍ଛା। ଆଜି ସଞ୍ଜ ବେଳେ ଦେଖିଲି ମୁଁ ତାକୁ ଗାଁ ମୁଣ୍ଡ ଚଉତରା ପରେ ମୁହଁକୁ ଶୁଖାଇ ବସି ଅଛି। ସିଏ ଦୁଃଖ ଦେଲା କିଏ ତାଟା ଆଜି ଦେଖିଲା ବେଳକୁ ମାନେ ସୁଖ ନାହିଁ ସିଏ ହସ ଖୁସି ନାହିଁ ପୁରା ଶୁଖିଲା ମୁହଁ ବହିଯିବ କଣ ପଚାରି ଯାଇ ତ ପୁରା କଣ ହେଲା କଣ ପଚାରି ଶୁଣ ପଚାରିଲି ଯାଇ ନରମ ଗଳାରେ ଦଦରା କାହିଁକି ମନ ଦୁଃଖ କହିଗଲା ଯାହା ଦଦରା ଖଣ୍ଡିକ ପଦେ ଗାଉଅଛି ଶୁଣି ରହ। ମନ ଦୁଃଖ କାହିଁ ପଚାରିଲି ସେ ଯାହା କହିଲା ମୁଁ କହୁଛି ତା କଥା ଶୁଣ ଖାଲି ସ୍ଥିରରେ ବସ ଶୁଣ କଣ କହିଲା। ମୁଁ ଶୁଣୁଛି ତୁ କହ। କହିଲା ଭାଇନା ସୁଖ ସରିଗଲା ଆଜି ଦ୍ୱିପ୍ରହର ସମୟରୁ ଭୋଟ ବାକ୍ସରେ ତାଲା ପଡିଗଲା ଭୋଟରଙ୍କ ଭୋଟ ସରୁ ସରୁ ଏ ଭୋଟର ତ ତାଲା ପଡିଲା ତାର କଣ ମନ ଦୁଃଖ ମୁଁ ବି ତାକୁ କିଛି ଓର ପାଇଲି ପୁଣି କହି ଚାଲିଛି କଣ କହୁଛି କହିଲା ଭାଇନା ମିଛ ମୁଁ କହୁନି କହେ ତୁମ ପାଶେ ଖାଣ୍ଟି ସତ କିଛି ଦିନ ହେବ କେତେ ଯେ ଆନନ୍ଦ ମିଳୁଥିଲା ସତ ପ୍ରତିଶତ କଣ ସେ ଆନନ୍ଦ ପାଇଥିଲା କେଜାଣି ସିଏ ଜାଣିଥିବ। ଆର ଗାଁ ଧତରା କଥାରେ ବାତେରା ମୋତେ ଭୋଟ ଦେବୁ କହିଥିଲା କୁନ୍ଥେଇ କୁନ୍ଥେଇ ହଁ କହିଥିଲି ମୋ ମନ କଥା ଜାଣିଦେଲା ତା ଆଡକୁ ମୋତେ ନେବ ବୋଲି ପାନୁଆ ଗୁଟକା ବିଡି ସିଗାରେଟ ତାଡି ମୋ ପାଖରେ ଆଣି ଗଦା ଗଲା କଥା ଆସି ଏଇଠି ଦେଇଛି କିଛି ଖାଇଛି କିଛି ଆଉ ପୁରା ପ୍ରେମରେ ଅଛି ଆଉ ପଇସା ମିଳୁନି ବୁଝିପାରୁଛ ନା ନାଇଁ ଆଉ ତ ନାହିଁ କିଛି ନାହିଁ କୋଉଠି ଆସିବ ସେଇ କଥାଟା ତାର ମନ ଦୁଃଖ ପୁଣି କଣ କହିଛି ଜାଣିଛ ନା ତାଠୁ ଏତକ ପାଇସାରି କାହାଠୁ ତାଠୁ ଏତକ ପାଇସାରି ଗାଁ ମୁଣ୍ଡ ଯେବେ ପାରି ହେଲି ଗାଁ ଶେଷ ମୁଣ୍ଡେ ଜଗିଛି ଗାଲୁଆ ଏକଥା କି ମୁଁ ଜାଣିଥିଲି ପାଖକୁ ଆସିଲା ଧୀରେ ଧୀରେ କହିଲା ସତେ କି ମିଠା ସୁରେ ଦଦରା ଭାଇନା ମୋ କଥା ବୁଝିଲେ ଭସାଇବି ମୁଁ କ୍ଷୀରି ପୁରୀରେ ମାନେ ଆଉ ଗୋଟେ ପାଟିକି ତ ଦେଲା ଏଠି ପାନ ଗୁଟକା ବିଠି ପାଇଲା ବେଳେ ଏଠି ଆସିକି ପୁରା କ୍ଷୀରି ପୁରୀରେ ଭାସିଲେ ଆଉ କଣ ପୁରା ଆଉ ପୁଣି କଣ ପାଇଁ ଶୁଣ ପାଖକୁ ଆସିଲା ଧୀରେ ଧୀରେ କହିଲା ସତେ କି ମିଠା ସୁରେ ଦଦରା ଭାଇନା ମୋ କଥା ବୁଝିଲେ ଭସାଇବି ମୁଁ କ୍ଷୀରି ପୁରୀରେ ମୁଁ କି ଛାଡିବା ଜନ୍ତୁ ଦେଲି ଦଦରା ଖଣ୍ଡେ କଣ ପୁରା ଓସ୍ତାଦ ପା ମୁଁ କି ଛାଡିବା ଜନ୍ତୁ ଥିଲି ତାକ ତାକୁ ମୁଁ ଆଡେଇଲି ମୋ ମନ କଥା ଜାଣିପାରି ସେ କହିଲା ଭାଇନା ଜାଣିଗଲି କଣ ତାକୁ କହିଲା କେଜାଣି ସେ ଜାଣିଦେଲା କଣ କରିଛି ତାପରେ ମୋ ହାତକୁ ଧରି ଟାଣି ନେଲା ବର ଗଛ ପଛେ ଠିଆ କଲା ଗାନ୍ଧୀ ନୋଟ କିଛି ହାତେ ଗୁଞ୍ଜି ଦେଇ ବୋତଲଟି ମତେ ଧରେଇଲା ମାନେ ଇଲେକ୍ସନରେ କଣ ଚାଲିଛି ଚିନ୍ତାଧାରା କର ଆଉ ଲୋକ ପ୍ରେମରେ ରହିବେନି ଆମେ ପ୍ରେମରେ ରହିବା ଇଲେକ୍ସନ ପାଇଗଲା ପରେ ମନ ଦୁଃଖ ହେଇଛି ବହିଛି ଆଉ ବୋତଲଟି ଯେବେ ଟେକିଦେଲି ଦଦରାରୁ ଦର ହେଇଗଲି ପୁରା ଟାଇଟ୍ ହେଇଗଲା ବୋତଲଟି ଯେବେ ଟେକିଦେଲି ଦଦରାରୁ ଦର ହେଇଗଲି ସୁଯୋଗ ଆସିଛି ଝାମ୍ପିବାର ପାଇଁ ଏକଥାକୁ ମୁଁ ବୁଝିଗଲି ମାନେ ଇଲେକ୍ସନ ବେଳେ କେମିତି କଣ ଝାମ୍ପିବ ବୁଲୁଥିଲା ଦେଖୁଥିବ ସବୁ ପାଟିରେ ଯୋଉଠି ଦେଖିବ ସେ ଆଗରେ ତାପରେ କଣ ହେଲା ଜାଣ କହୁଛି ସତ ମୋ ବିଦ୍ୟାରଣ ଭୋଟ ଦିନ ଯାଏ ଚିକେନ ମଟନ ଘାଣ୍ଟରେ ନକରି ମୁଁ ବାରଣ ମନ ଭରି ମୁଁ ଯେ ଉଦର ଭରିଲି ପାନୀୟରେ ନାଲି ପାଣି ଜାଣ ଆଉ କଣ ପାଣି ପିଇଛି ନା କଥା ଶୁଣିଲେ ଯୁଆଡେ ଗଲା ଖାଲି ନାଲି ପାଣି ଆଉ ପାଣି ପିଇବାର ନାହିଁ ଖାଲି ମଟନ ଚିକେନ ନାଲି ପାଣି ତ ପେଟ ପୁଲା ପାଣି ଖାଲି ପାଣି କେତେବେଳେ ପିଇବି ତା ସାଙ୍ଗକୁ ପୁଣି ମଝିରେ ମଝିରେ ମିଳୁଥିଲା ମତେ ନଗଦ ନଗଦ ନାରାୟଣ ଭୋଟ ଦବା ଯିବା ପୂର୍ବରୁ ନଦେଲେ ଆଉ ଗୋଟେ ଯିବୁନି ଭୋଟ ଦବା ପୂର୍ବରୁ ପରା ପଛରେ ଫୋପଡା ହଉଛି
ଆଉ ଏତେ ସବୁ ଖୁସି କରିଛି ଆଉ ମିଳୁଛି କଣ ତେଣୁ ମନ ଦୁଃଖ। ତୁ ବଢିଆ ତା ଶିରା ପଉଡେଇ ଦେଖିଛୁ। ଆଉ ତାପରେ କଣ ହେଇଛି ଜାଣିଛ ନା ଭୋଟ ପାଇଗଲା ପରେ କଣ ହେଲା ଶୁଣ କଣ କହିବି ଦୁଃଖ କଥା ଜାଣିକି ଥିଲି ମୁଁ ଏତେ କଥା ସେଇ ଦୁଃଖଟାକୁ ହିଁ ମତେ କହୁଛି ମାନେ ଦୁଃଖରେ ବସିବାରୁ ପଚାରିଲି କାହିଁ ମନ ଦୁଃଖ ସେଇ କଥାଟା କହୁଛି କେତେ ଖୁସିରେ ଥିଲି ଅଇଁସା କାହିଁକି ଦୁଃଖ କଣ କହିବି ଦୁଃଖ କଥା ଜାଣିକି ଥିଲି ମୁଁ ଏତେ କଥା କେଇ ଦିନ ପାଇଁ ପେଟକୁ ଭରିକି ନେଇଯିବେ ମୋର ମୌଳିକ କଥା ତା ଓଜନ ନେଇଯାଆନ୍ତି ଆଉ ତା ମୋରାଲିଟି ନେଇଯାଆନ୍ତି ସ୍ୱାଭିମାନିଆ ଟଙ୍କାଟା ସ୍ୱାଭିମାନିଆ ଟଙ୍କାଟା କଣ ତ ବିକି ଦେଇଛି ସବୁ ଆଉ ତାଙ୍କ କଥାରେ ମୁଁ ଭାସିଗଲି ନାଲି ପାଣି ପ୍ରେମେ ବାୟା ହେଲି ତାଙ୍କ ନିର୍ଦ୍ଦେଶରେ କାଗଜ ଉପରେ ତାଙ୍କ ଜିନିଷକୁ ବାଡେଇଲି କଣ କଲା କହିଲ ଏଇଟା ନାଲି ପାଣି ଟିକେ ଏଣୁ ତେଣୁ କରି କଣ ଟିକେ ପାଇଲା ଭୋଟି ବାଡି ନେଇକିରି ମୁଣ୍ଡ ଖରାପ ଚଉଦରା ବସିକିରି ମୁଣ୍ଡରେ ବହିଛି ମଗା ତରକାରୀ ସୁଡୁକାଇ ଏଠି ଜାଣିଗଲି ଏବେ ଜାଣିଗଲି 5 ବର୍ଷ ଯାଏ କିଣା ଦାସ ହେଲି 5 ବର୍ଷ ଯାଏ କିଣା ଦାସ ହେଲି ଖଟ ମୁଣ୍ଡେଇବା କାର୍ଯ୍ୟ କଲି ଆଗରୁ ଟିକେ ମୁଣ୍ଡ ଖଟେଇଥିଲା ଏଣୁ ତେଣୁ ଝାମ୍ପି ନେଲା ଯେତେବେଳେ କିଣା ଦାସ ହେଇଗଲା ଖଟ ମୁଣ୍ଡେଇଲା ଆଉ ସେ କଣ ଯୋଉଠୁ ନେଇଥିବ ସେଇଠି ଦେଇଦବ ନା ଆଉ ନିଶାରେ କୋଉଠି ନାହିଁ ଫୋପାଡ ଥିବ ଖଟ ମୁଣ୍ଡି ବୁଲୁଛି ଆଉ କଣ ମୁଁ ଭାଇନା ସତେ ମହାମୂର୍ଖ ହରାଇଲି ମୋର ମୌଳିକତ୍ୱ ତାଙ୍କରି କଥାରେ ଉଠିବି ବସିବି ଭାବି ଆସିଯାଏ ମନ ଦୁଃଖ ଅଇଁସା ମନ ଦୁଃଖ ହଉଛି ଯେ ଏସବୁ ଜିନିଷ କଣ କଲି କାହିଁ ଆଇଲି ମୋ ନିଜସ୍ୱ ହରେଇଲି ଇଜ୍ଜତ ବିକିଲି ଟୋଟାଲି ମନ ଦୁଃଖ କରି ବହିଛି କିଛି ଦିନ ହେବ ସୁଖ ନେବି ବୋଲି ମୋ ପୁରୁଷତ୍ୱ ହରାଇଲି ମାଇଚିଆ ପରି ତାଙ୍କ ପାଖେ ମୋର ମୋ ଇଜ୍ଜତକୁ ବିକିଦେଲି ସେୟା କଲାନି ଖାଇଛୁ ଯିବୁ କୁଆଡେ ଯାହା କହିବେ ସେୟା କରିବୁ ସତରେ ଭାଇନା ତାଙ୍କ ଇଶାରାରେ ନାଚିବାକୁ ମୁଁ ନିଜକୁ କଣ୍ଢେଇ କରିଦେଲି ରକ୍ତ ମାଂସ ପା ମଣିଷଟା କଣ୍ଢେଇ ହେଇଗଲା ସେଥିରେ ବୁଝିଲ ତାଙ୍କ ପାଖରୁ କଣ ମାନେ ଇଲେକ୍ସନ ପୂର୍ବରୁ କଣ କୋଉ ଜାତିର ମଦ ନ ପିଇଛନ୍ତି କହିବୁ ଏଇ ଦଦରା କଥା ମୁଁ କହୁଛି ଆଗରୁ ନିଶା ପାଣି କିଏ କଣ ଜାଣିନଥିଲା ସବୁ ଶିଖିଲା ଇଏ କଲା ଗଲା ଇଜ୍ଜତ ମତ ଗଲା ଆଗରୁ ଗୋଟା ଏବେ ବସିକିରି ଭାବୁଛି କୋଉଠୁ ପଇସା ହବ କେମିତି କୋଉଠି ପାଇବ ମାନେ ସେତେବେଳେ ତ ଗଲା ଗଲା ଆଗରୁ ଟିକେ ଇଜ୍ଜତ ମତ ଥିଲା ବର୍ତ୍ତମାନ ମାନେ ଯାହାକୁ କହନ୍ତି ସେ ପୁରା ନିର୍ଲଜ ପାତିଗଲା ଲଜ୍ଜା ଅଛି ତାକୁ ଯୋଉଠି ଦେଖିବ ପୁରା କାଲି ଦେଖିବ ଯାହାକୁ ପାଇବ ତାର ହାତ ପକେଇବ ପାଇଛି ଯିବ ତେଣୁ ଅବସ୍ଥା କଥା ମାନେ ଇଏ ନେତା ମାନେ ପଇସା ଦେଇକି ମଧୁଆ ତ କଲେ ଗଲେ ମାନେ ଆଙ୍କୁ ଟୋଟାଲି ବିକାରୀ କରି ଛାଡିଲେ ଇଏ ସବୁ ଯାକ ନିର୍ଲଜ ବି ହେଇଗଲା ବୁଝିଲ ତେଣୁ ସିଏ କଣ ଏକା ହେଇଛି ଏମିତି ରାଜ୍ୟ ସାରା କେତେ ହେଇଥିବେ ପୁରା ନିର୍ଲଜ ହଉ ଇଏଟା ଘଟଣା ଆଉ ହଉ ନମସ୍କାର ଦର୍ଶକ ବନ୍ଧୁ କିଛି କଥା ମୋ କଲମ ମାଧ୍ୟମରେ ମୁଁ ଏଇ ନିର୍ଲଜ ମାନଙ୍କ ପାଖରେ ବିଷୟରେ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି ଯୋଉମାନେ ଲାଞ୍ଚ ନେଇ ଠିକ ଜାଗାରେ ଭୋଟ ନ ଦେଇ ମାନେ ଦେଶକୁ ରାଜ୍ୟକୁ ଟୋଟାଲି ସମାଜଟାକୁ ନଷ୍ଟ କରୁଛନ୍ତି ତେଣୁ ଆପଣମାନଙ୍କ ଭିତରେ କିଏ ହେଇଥାଇପାରେ ମୁଁ ବି ହେଇଥାଇପାରେ ଭାଇନା ବି ହେଇପାରନ୍ତି ତେଣୁ ସମସ୍ତେ ମାନେ ଆମର ଲାଞ୍ଚ ପାଇଁ ସମସ୍ତେ ବ୍ୟସ୍ତ ହୁଅନ୍ତି କୋଉଠୁ ଟିକେ ପାଇବା କୋଉଠୁ ଟିକେ ଝାମ୍ପିକିରି ଖାଇବା ତେଣୁ ଏସବୁ ନ କରିକି ଇଏ ନିର୍ଲଜ ମାନଙ୍କ ପରି ନ ହୋଇ ନିଜର ମୌଳିକତା ରକ୍ଷା କରନ୍ତୁ ନିଜର ପୁରୁଷତ୍ୱ ଜାହିର କରନ୍ତୁ ନିଜର ସ୍ୱାଭିମାନକୁ ବଜାୟ ରଖନ୍ତୁ ତେଣୁ ଲେଖାଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ ତେଣୁ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିବେ ଲାଇକ୍ କରିବେ ସେୟାର କରିବେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ ରହୁଛି ନମସ୍କାର।